रायगढ़ जिला कोलनोरा ब्लॉक रे भोट बर्जन कोलनोरा पंचायत अंतर्गत कंधचंपिया कारणीपाड़ एवं डंगपाड़ तीनोटी ग्रामर 452 भोटर भोट बर्जन करिसेंती। पानी रास्ता और चाष जमी को केनाल माध्यम रे पानी पहुंचेबा भली मौलिक समस्या को नहीं भोट बर्जन करिसेंती लोक माने। घटनास्थल कोलनोरा तहसीलदार एवं चांदिली थाना अधिकारी पहुंची स्थानीय अंचलवासी को बुझासुझा करिसेंती हेले ग्रामवासी बुझिबा को नाराज। लोकों कहिबा कथा 25 वर्ष धरी बीजेडी सरकार आम मानू ठके आसुच्छी। आम जिला प्रशासन ठार आरंभ करी नेता मंत्री पर्यंत समस्त को समस्या जनईछू हेले आम समस्या समाधान करूना सरकार। आगे प्रशासन लिखित प्रतिश्रुति दिंतु तापर आम भोट देबू बोली अड़ी बस ग्रामवासी। आम गाँव रास्ता ना तीन खंड गाँव चंपिया कंद चंपिया दुमकपाड़ कानीपाड़ ए तीन टा गाँव रास्ता ना कि पा ना ହେଲେ ସେଥିପାଇଁ ବୋଲେ ଆମେ ମାନେ ଭୋଟ ଦେବା ପାଇଁ ଆମେ ହଁ ଅସୁସ୍ଥ ନାହିଁ ନାହିଁ ଦେବୁ ନାହିଁ। ଯଦି ଆମକୁ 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 ଯେଉଁ ରାସ୍ତା ପାଣି ସବୁ ସୁବିଧା ଯୋଗାଇବେ ବୋଲେ ତ ଆମେ ଭୋଟ ଦେବୁ, ନହେଲେ ଆମେ ଦେଇପାରିବୁ ନାହିଁ। ଜଗନ୍ନାଥ ସାର କା ନାହିଁ ସାର୍ ଦେଇନାହାନ୍ତି ହଁ ଏତେ ବର୍ଷ ପୁରୀ ଗଲାଣି ସିନା ଆମକୁ କିଛି ଯୋଗାଇ ନାହାନ୍ତି। ଆଗରୁ କୁହା ହେଇଛି ନେତା ଗୁଡ଼ା କୁହା ହେଇଛି ଆମର ସୁଧୀର ଦାସ ଆଜ୍ଞା କୁହା ହେଇଛି ଭାସ୍କର ଆଜ୍ଞା କୁହା ହେଇଛି ଆଉ ଆମର ଜଗନ୍ନାଥ ଛାରକା ଏମ୍ଏଲ୍ଏ ଆଜ୍ଞାଙ୍କୁ କୁହା ହେଇଛି ଏମ୍ପି କି ସେତେବେଳେ ଥିଲା ବେଳକୁ ଆମର ଜିନ ହୁଇକା ସପ୍ତଗିରି ଏବେ ଥିଲା ସପ୍ତଗିରି ମଧ୍ୟ କିଛି ଆମର ତାଙ୍କର ଫଣ୍ଡ ଫଣ୍ଡ କିଛି ଦେଇନାହାନ୍ତି। ନା ଆମର ଏମ୍ ଏଲ୍ ଫଣ୍ଡ ଦେଇଛନ୍ତି, ନା ଜିଲ୍ଲା ପରିଷଦ ଫଣ୍ଡ ଦେଇଛନ୍ତି, ନା ଚେୟାରମ୍ୟାନ୍ ଫଣ୍ଡ ଦେଇଛନ୍ତି, ନା ସରପଞ୍ଚ ଫଣ୍ଡ ଦେଇଛନ୍ତି। ଏବେ ଆମେ କ'ଣ ଆମର କୋ ଅଫିସର ଆସିବେ ନେତାଙ୍କୁ ଛାଡ଼ିଦେଲୁ, ଅଫିସର ଗୁଡ଼ାକ ଆସିକି ଆମକୁ ହାମି ଲେଖିକି ଏଗ୍ରିମେଣ୍ଟ ଲେଖିକି ଦେଲେ ହେଇକି ଆମେ ଭୋଟ ଦେବୁ। 28 ବର୍ଷ ହେଲା ଆଜ୍ଞା ରାସ୍ତା ସେମିତି ପଡ଼ିକି ଅଛି। ଆମେ କେଉଁ ଏମ୍ ଏଲ୍ ଏ କହିଲୁ, କେଉଁ ଜିଲ୍ଲା ପରିଷଦ କହିଲୁ, କାହା ପଣ୍ଡରୁ କିଛି ହେଇପାରୁନି, କାହା ଦ୍ୱାରା ହେଇପାରୁନି। 25 ବର୍ଷ ହେଲା ସରକାର ଗଢ଼ୁଛନ୍ତି, ପ୍ରତି ଗାଁରେ ବିକାଶ ବିକାଶ ଡାକୁଛନ୍ତି ଆଜ୍ଞା। ବିକାଶ କେଉଁଠି ହେଇଛି? କୌଣସି ମିଡ଼ିଆ ବାଲା ଆସିକି ଭାଇ ଦେଖନ୍ତୁ, ଆମ ଗାଁ ହେଇନି ବୋଲି ତ ଆମେ ଆଜ୍ଞା ବାଧା ପଡ଼ୁଛୁ। ଆମେ ଆମର କାମଟା ହେଲେ ଆମେ ଭୋଟ ଦେଇପାରିବା ଆଜ୍ଞା। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।